सब्सक्राइब करंतु विपिन बिहारी सामल चैनल को प्रेस करंतु पाखरे थिबा बेल आइकन को जा फळरे प्रतिदिन अपलोड हेउथिबा आध्यात्मिक कथावस्तु को आपण माने सुनि परिबे। मनुष्य जन्म को दुर्लभ जन्म कह जायछि। दुर्लभ शब्द अर्थ होला जहा सहज रे मिले नाही, कठिन तप आचरण पर ए शरीरटा मिलिछि। तेणु ए शरीर द्वारा सर्वदा उचित कार्य करिबा उचित, अनुचित कार्य कले मनुष्य शरीर पाइकरी किछि लाभ उठाई पारला नाही मनीष। आउ लाभ कहिले धन सम्पत्ति मोटर कार कोठाबाड़ी जमी नुहे, एगुड़ाक तो साथी जीवन ना ना, तेणु एगुड़ाक हूँ मूल्यहीन संपत्ति। मनुष्य जन्म रे लाभ हूँ निजर सृष्टिकर्ता को जानिबार चेष्टा करिबा, सत्यर अनुसंधान करिबा, तांको सहित भाव करिबा ही हूँ लाभ। ते भागवत कहले मनुष्य जन्मर लाभ जदि गोविंद करे भाव, गोविंद सहित भाव करिबार लाभ कौ प्रकार ना पुनश्च भागवत कहते दुर्लभ नरक लेबर नरक निस्तारण द्वार। विषय जगतर जंजाल नरकरु तोरी जीवा जन्ममृत चक्र उद्धार पाइबा मनीष शरीर द्वारा तप आचरण हो पारे, धर्म अनुष्ठान पारे। अन्य कौन सी जोनि जन्म होता जीव यही भगवत कार्य करना बुझिपारा, कुकुर बिले करें कि धर्मानुष्ठान केवल मनीष देह प्रभु चेतना देखते निजे निजर उद्धार पर धर्म पालन कर। तेणु मनुष्य देह दिव्य ज्ञान देखे संतोष भगवान। तेणु मनुष्य जन्म पाई भगवत कार्य संपादन न कले जीवन साकार न होई बेकार हो जीवो, बुझिपाल ना कथा। अच्छा भाई, शास्त्र तो लिखाई अनेक जन्म तप फले मानव जन्म महितले बोली लिखाला, पुणी आपण कहले जे माने मन कि जे तपस्याटा केवल मनुष्य जन्म रही करहबो। हाँ, मनुष्य शरीरटा केवल तपस्या करि पारे, तो अन्य कोनोसी जीव तो साधना करिया को जोगी नहि ना, तो एटा कथाटा केमती बुझी हेलानी पुणी मनुष को जन्म रे साधना कर जे नाही, मनुष जन्म रे साधनाटा हुए। हां हां, एटा होची कथा। तबे ए जो दीटा जाक कथा अनेक जन्म तप फळे मानव जन्म महितळे पुणी केवल नरक निस्तारण द्वार दुर्लभ नर कळेबर, ए दीटा जाक कथाटा ठीके रहुची तो द्वंदपूर्ण जे ए कथाटा कोन मु कहिलि कि दुईटा जाक कथा भागवत रे अछि ना। आज्ञा, जो दुर्लभ नर कळेबर नरक निस्तारण द्वार माने दुर्लभ नर शरीर केवल नरकर उद्धार पाइबा पई तप साधन करबा को योग्य समर्थ। पुणी लेखा अच्छे अनेक जन्म तप फले मानव जन्म महितले माने अनेक जन्म तपस्या करबा परे फलस्वरूप मनीष शरीरटा मिली। तेबे तुम मन में द्वंद्व उठू तपस्या कले मनुष्य जन्म मिले, तेबे तपस्यार फल हूँ मनुष्य जन्म। तेबे कौ जोनि कौ जन्म कौ अवस्था जीव तप आचरण कला कला मनुष्य जन्म माने कुकुर बिले तो तपस्या करप बेंग जन्म तपस्या कर हबनी ना। 84 लक्ष जोनि भितर जीव भ्रमण करुवा बेले कौ जोनि से तपस्या कला यहाँ तुम मनर द्वंद्व हेटा ना कि आज्ञा। वास्तविक समस्त मनर ये प्रश्नटा उंकी मार भी कथा, कुकुर बिले तपस्या करें ना, काउ कोइली तो तपस्या करें, पोक जोक कीट पतंग तो तपस्या करें, गछलता तपस्या करें ना। तेज कौ जन्म तपस्या है कौ जन्म तपस्या है जे जीव मनुष्य जन्मटा प्राप्त करा यहाँ कथ कौन। तेरे शास्त्र पुराण में कथा को मीमांसा करवाटा एत सहज कथा नुहे, बहुत गुड़े कथ लेखाई अमीमांसित अमीमांसित लागे कि भितर अच्छी गवेषणा कले हम गुरु आश्रित हेले जाई शास्त्र को बुझिपार, उपयुक्त गुरु शिष्य हेले ना हेनी। यही अनेक अमीमांसित कथ भी सब रही बुझिपार्जना कथा। तबे जहा हो मुझे जानी गुरु कृपार से कह जे आउ पी देख कि शास्त्र पुराण रे जीव को तीन भाग में विभक्त कर स्थलचर जलचर आउ नभचर माने आकाशे उड़ा पक्षी पक्षी बुझिपाल ना। आउ अन्य शास्त्र पुणी चारि प्रकार जीव अच्छा कहुच जरायुज अंडज स्वेदज उद्भिदज हैला, मातृगर्भर जो मैंने जन्म निमानक जरायुज कहते, जो मैंने अंडारू जन्म निको अंडज कहते, जो मैंने मलमूत्र झाड़ उत्पन्न हमें से मैं स्वेदज कहते, आ गछलता को तो उद्भिदज कहुए बुझिपालना कथा। तेब ये विभिन्न प्रकार जीवजंतु सब अच्छा कौ जन्म तपस्याटा है कि प्रथम बुझा ये 84 लक्ष जोनिटा कौन बुझिपार। जोनि शब्दर अर्थ हूँ जी जन्म दिए, आ 84 लक्ष जोनि जहाँ कहुई एठार बुझाक पड़ो ये शब्दर अर्थ 84 लक्ष प्रकार जीव है अनेक
ପୁରାଣରେ ଅନେକ ପ୍ରକାର ଏହାର ସବୁ ଶ୍ଳୋକ ଆକାରରେ ତାର ରହିଛି, ବ୍ୟାଖ୍ୟା ରହିଛି, କିନ୍ତୁ ପଦ୍ମ ପୁରାଣରେ ଗୋଟେ ଶ୍ଳୋକ ଅଛି, ଜଳଜ ନବଲକ୍ଷାଣୀ ସ୍ଥାବରଂ ଲକ୍ଷ ବିଂଶତି କୁର୍ମୟ ରୁଦ୍ର ସଂଖ୍ୟକ ପକ୍ଷୀଣାମ ଦଶ ଲକ୍ଷଣ ତ୍ରିଂଶଲ ଲକ୍ଷାଣୀ ପଶବ ଚତୁର ଲକ୍ଷାଣୀ ମାନବ। ବୁଝିପାରିଲ ନା? ନଅ ଲକ୍ଷ ଜଳଚର ପ୍ରାଣୀ, ଯେଉଁ 84 ଲକ୍ଷ ଜୋନିକି ହିସାବ କର ମନେ ମନେ, 9 ଲକ୍ଷ ହେଲେ ଜଳଚର ପ୍ରାଣୀ। ଗଛଲତା ଭଳି ସ୍ଥାବର ହେଲେ 20 ଲକ୍ଷ କହିଲେନି କି? ସ୍ଥାବରଂ ଲକ୍ଷ ବିଂଶତି, ବିଂଶତି କହିଲେ କ'ଣ? 20। ତେଣୁ 20 ଲକ୍ଷ କିଏ ହେଲେ? ସ୍ଥାବର ଗଛଲତା। କୁର୍ମି କୀଟ ପୋକ ଜୋକ ଇତ୍ୟାଦି ହେଲେ 11 ଲକ୍ଷ, ଆଉ ପକ୍ଷୀ ହେଲେ 10 ଲକ୍ଷ ପ୍ରକାରର, ପଶୁ ହେଲେ 30 ଲକ୍ଷ, ମାନବ ହେଲେ 4 ଲକ୍ଷ। ତେଣୁ ଟୋଟାଲ ହିସାବ କରିଦିଏ ହେଲା 84 ଲକ୍ଷ ଜୋନି। ବୁଝିପାରୁଛ ନା? ତେବେ ଯେଉଁ 84 ସମୁଦାୟ, ଯେଉଁ 84 ଲକ୍ଷ ଜୋନି, 9 ଲକ୍ଷ ଜଳଚର ପ୍ରାଣୀମାନଙ୍କ ଭିତରେ ମାଛ, କଇଁଚ, କୁମ୍ଭୀର, ସାପ, ବେଙ୍ଗ, ଆହୁରି ଅନେକ ପ୍ରକାର ସମୁଦ୍ରରେ ଅଛନ୍ତି, ଆମେ ଯେଉଁଗୁଡ଼ାକୁ ଚିହ୍ନି ନାହାନ୍ତି, ଯାଇ ପଢ଼ିଲେ ଜାଣିବ ଜିଓଗ୍ରାଫି। ବୁଝିପାରୁଛ ନା କଥା? ଯେଉଁମାନଙ୍କର ନା ଆମେ ବିଲକୁଲ ଜାଣିନାହାନ୍ତି କି ଦେଖିନାହାନ୍ତି, ସେଟା କ'ଣ ଗୋଟେ ଚ୍ୟାନେଲରେ ସବୁ ଦେଖନ୍ତିନି କି? ଡିସ୍କଭରୀ ଚ୍ୟାନେଲରେ ସବୁ ଦେଖାଏ ସେଗୁଡ଼ାକ। ହଉ, ତେବେ ଯାହା ହଉ, 9 ଲକ୍ଷ ପ୍ରକାର ଜଳଚର ପ୍ରାଣୀ ଅଛନ୍ତି, 20 ଲକ୍ଷ ଗଛଲତା ଭିତରେ ଆମେ ଯେଉଁଗୁଡ଼ାକ ଆମକୁ ଦେଖାଯାଉଛି, ଆମେ ଜାଣିଛନ୍ତି ଆମ୍ବ, ପଣସ, କଦଳୀ, ସପୁରୀ, ତୁଳସୀ, ବେଲ, ଲିମ୍ବ, ନଡ଼ିଆ, କଖାରୁ, କଲରା, ପୋଟଳ, କୁନ୍ଦୁରୁ, ଏଗୁଡ଼ାକ ସବୁ ଗଛ ଆଉ ଲତା। ବୁଝିପାରିଲ ନା କଥା? ଯେଉଁମାନଙ୍କ ସଂସ୍ପର୍ଶରେ ଆମେ ଆସିଛନ୍ତି ସେଇମାନଙ୍କୁ ଜାଣିଛନ୍ତି, ସେତିକି ସଂଖ୍ୟା ଜାଣିଛନ୍ତି, ଆହୁରି ଅନେକ ବି ଅଛନ୍ତି। ତେବେ ଯେଉଁ ଗଛଲତାକୁ ଆମେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାଙ୍କର ଗୁଣଧର୍ମ ମହିମାକୁ ଆମେ ଜାଣିନାହାନ୍ତି, ଗଛଲତା ଏଇ ଯେଉଁ ସ୍ଥାବର, ଏମାନେ କେତେ? 20 ଲକ୍ଷ ବୋଲି ସେ କହିଲେ, ସ୍ଥାବରଂ ଲକ୍ଷ ବିଂଶତି। ତେଣୁ 20 ଲକ୍ଷ ଜୋନି ହେଉଛନ୍ତି ଗଛଲତା। ପୁଣି କହିଲେ କୁର୍ମୟ ରୁଦ୍ର ସଂଖ୍ୟକ, ଏଠାରେ ବ୍ୟାସଦେବ ଶବ୍ଦ ଦ୍ୱାରା ଠାର ଆକାରରେ ସଂଖ୍ୟାକୁ ସୂଚିତ କରିଛନ୍ତି। ରୁଦ୍ର ଶବ୍ଦକୁ ଆମେ କ'ଣ ବୁଝିବାକୁ ଗଲା? 11 ରୁଦ୍ର, ତେଣୁ 11 ମାନେ 11। ତେଣୁ କୁର୍ମି କୀଟ ପୋକଜୋକ ଏମାନେ ହେଲେ 11 ଲକ୍ଷ ଜୋନି। ବୁଝିପାରୁଛ ନା? ଆଜ୍ଞା। 11 ଲକ୍ଷ, ଆଉ 10 ଲକ୍ଷ ହେଲେ ପକ୍ଷୀ, ପକ୍ଷୀ ହେଲେ 10 ଲକ୍ଷ ଜୋନି ତାଙ୍କର। କାଉ କହିଲି ମୟୂର, ବକ, କପୋତ, ବଣି, ହଳଦୀ ବସନ୍ତ, ଶୁଆ, ସାରି ଇତ୍ୟାଦି ଯେତେ ରହିଲେ। ବୁଝିପାରୁଛ ନା? ଏମାନେ ସବୁ ହେଲେ କ'ଣ ନା? ପକ୍ଷୀ, ପକ୍ଷୀ ହେଲେ 10 ଲକ୍ଷ ଜୋନି। ଆଉ ଆଉ କ'ଣଟା ରହିଲା କି? ପଶୁ, ପଶୁ ଜୋନି ହେଉଛନ୍ତି 30 ଲକ୍ଷ, ଛେଳି, ମେଣ୍ଢା, କୁକୁର, ବାଘ, ସିଂହ, ହରିଣ ଯେତେ ସବୁ ରହିଲେ, ଏମାନେ ହେଲେ କେତେ ପ୍ରକାରର? 30 ଲକ୍ଷ। ସବୁଠାରୁ ଅଧିକ ପ୍ରକାର ହେଲେ ପଶୁ, ପଶୁ ଜୋନିଟା ହେଉଛି ଅଧିକା, 30 ଲକ୍ଷ ଜୋନି। ମଣିଷମାନଙ୍କର ଜୋନି ସଂଖ୍ୟା ହେଉଛି, ପ୍ରକରଣ ହେଉଛି 4 ଲକ୍ଷ। ଆମେ ମଣିଷମାନଙ୍କ ଭିତରେ କେବଳ ନାରୀ ପୁରୁଷ ଦୁଇ ପ୍ରକାର କଥା ଶୁଣିଛନ୍ତି, ହଁ କି ନାହିଁ? ତେବେ ମନୁଷ୍ୟମାନଙ୍କ ଭିତରେ ମଧ୍ୟ 4 ଲକ୍ଷ ପ୍ରକାରର ଜୋନି ରହିଛି। ଗବେଷଣା କଲେ, ଅନୁଧ୍ୟାନ କଲା ପରେ ସେଗୁଡ଼ାକ ଜାଣିପାରିବ। ଆମମାନଙ୍କ ଭିତରେ ମଧ୍ୟ ଭିନ୍ନତା ରହିଛି, ସାଧୁ, ସନ୍ଥ, ଦେବର୍ଷି, ମହର୍ଷି, ବ୍ରହ୍ମର୍ଷି, ଜାଣିଛ କି ନାହିଁ? ଆଜ୍ଞା। ଇଏ ସବୁ ଗୋଟିଏ ଗୋଟିଏ ପ୍ରକାର ଯେଉଁ ଭିନ୍ନ ଭିନ୍ନ କଥା ରହିଛି। ଲୌକିକ ଜାତିବର୍ଣ୍ଣର ଭିନ୍ନତାଟା ଧରିବନି ଯେ, ଚରିତ୍ରଗତ ପାର୍ଥକ୍ୟଟା, ଗୁଣଧର୍ମର ପାର୍ଥକ୍ୟ। କାହାର ରୋଗ ହେଇଛି ଯେ ତାକୁ କହନ୍ତିନି ତମର ଏଇଟା ବଂଶଗତ ରୋଗ, ବୁଝିପାରୁଛ ନା? ଆଜ୍ଞା। ଆଉ କାହାକୁ କ'ଣ କହନ୍ତି? ତାଙ୍କ ବଂଶ ଯାକ ଦୟାଳୁ ହଉ, ସମସ୍ତେ ଦାନୀ କହନ୍ତିନି। ଠାକୁର କେଶବ ଚନ୍ଦ୍ର ବି ଦେଖିବ ଆମର ପାପକର୍ମ ଏବଂ ତାର ଫଳ ପରିଣତି ସମ୍ପର୍କରେ 21 ସଂଖ୍ୟା ଚରମ ଆଉ 22 ସଂଖ୍ୟା ଚରମର କଲ୍ୟାଣ ଦୋଲି ତତ୍ତ୍ୱରେ ସବୁ କଥା ଲେଖିଛନ୍ତି। ସେଥିରେ ଠାକୁର ଯେଉଁ କଥା ସବୁ କହିଛନ୍ତି ସେଥିରେ କହିନାହାନ୍ତି ଯେ କେଉଁ ପାପ କଲେ କେଉଁ ଜୋନିରେ ଜନ୍ମ ହୋଇ ପ୍ରାୟଶ୍ଚିତ କରିବ, ଏତିକି ନୁହେଁ, ସେଥିରେ ମଣିଷମାନଙ୍କର ଭିନ୍ନ ପ୍ରକାରର ଜନ୍ମ ବିଷୟରେ ମଧ୍ୟ କହିଛନ୍ତି। ହେଲା, କହିଲେ ଭୂମିହୀନ, ପୂଜାହୀନ, ଦରିଦ୍ର, କୃପଣ, ଆଜନ୍ମ ରୋଗୀ ଭାବରେ ଜନ୍ମ ନେଇ ଦୁଃଖ ଯନ୍ତ୍ରଣା ଭୋଗ କରେ ମଣିଷ, କେତେ ପ୍ରକାର କଥା ସେଥିରେ ଲେଖା ହେଇଛି। ମଣିଷ ଭିତରେ ମଧ୍ୟ ନୀଚ ଜୋନି, ଉଚ୍ଚ ଜୋନି, ମହତ ଜୋନି କଥା ଜନନୀ ଜଠର ଜରାଇରେ ଅଛି, ଉଲ୍ଲେଖ ଅଛି, ପଢ଼ିଦେବ। ମନୁଷ୍ୟ ଜୋନିରେ ଏହିପରି 4 ଲକ୍ଷ ପ୍ରକାର ଜୋନି ରହିଛି। ବୁଝିପାରିଲ ନା କଥା? ତେବେ ଯାହା ହଉ, ତୁମର ପ୍ରଶ୍ନ ଥିଲା ଯେ କେଉଁ ଜୋନିରେ କେଉଁ ଜନ୍ମରେ ତପସ୍ୟା କରିବାରୁ ଜୀବକୁ ମଣିଷ ଜନ୍ମଟା ମିଳିଲା। ହେଲା, ଗୋଟିଏ ସତ୍ୟ ସିଦ୍ଧାନ୍ତ କଥା ହେଲା ଯେ ମଣିଷ ଜନ୍ମ ବ୍ୟତୀତ ଅନ୍ୟ କୌଣସି ଜୋନିରେ ତପସ୍ୟା କରିହୁଏ ନାହିଁ।
ଭାଗବତ ଗୀତା ଆଦି ଶାସ୍ତ୍ରରେ ଯେତେ ସବୁ ଦର୍ଶନ ତତ୍ତ୍ୱକୁ ରଖି ଦିଆଯାଇଛି ତାର ବିଭିନ୍ନ ପ୍ରକାର ଅର୍ଥ ରହିଛି। ଅନେକ ପ୍ରକାର ଅର୍ଥରୁ ଆମେ ପ୍ରଥମେ ଗୋଟିଏ ଅର୍ଥକୁ ବୁଝିବା, ହେଲା, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ତେବେ ତପକୁ ଆମେ ଏଠାରେ ତାପ ଅର୍ଥରେ ପ୍ରଥମେ ବୁଝିବା। ତାପ, ତାପ କହିଲେ କ'ଣ? ଦୁଃଖ ଯନ୍ତ୍ରଣା। ତପସ୍ୟା ଯିଏ କରେ ସେ ତାପ ପାଏ କି ନାହିଁ, ଦୁଃଖ ପାଏ କି ନାହିଁ? ଖରାରେ ସିଝିବା, ବର୍ଷାରେ ଭିଜିବା, ଶୀତରେ ଆଉ ଯିବା, ନିଜେ କଷ୍ଟ ସହି ଅନ୍ୟର ଉପକାର କରିବା, କଲ୍ୟାଣ କରିବା, ଏଇଟା ଗୋଟେ ପ୍ରକାର ତାପ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଯେତେ ପ୍ରକାର ଜୀବ ସୃଷ୍ଟିରେ ଅଛନ୍ତି ସେମାନଙ୍କ ଦ୍ୱାରା କିଛି ନା କିଛି କଲ୍ୟାଣ ସାଧନ ହୁଏ କି ହୁଏନି କହିଲ? ଗଛଲତା ଯେଉଁ 20 ଲକ୍ଷ ଜୋନି, ବହୁତ ଗଛଲତାର ଔଷଧୀୟ ଗୁଣ ସବୁ ରହିଛି କି ନାହିଁ? ସେମାନେ ଜଗତର କଲ୍ୟାଣରେ ଲାଗୁନାହାନ୍ତି କି? ଗଛଲତା ଆଉ କ'ଣ ଉପକାର କରନ୍ତି କହିଲେ, ଶାସ୍ତ୍ର କହିଲେନି ଆମର ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ ଯଦି ଦୈବାତ ଫଳ ନାସ୍ତି ଛାୟା କେନ ନିବାର୍ଯ୍ୟତେ, ଲେଖା ହେଇନି ଶାସ୍ତ୍ରରେ। ତେଣୁ ବୃକ୍ଷଲତା ଭିତରେ ଈଶ୍ୱର ଫଳ ଛାଇ ଉଭୟକୁ ସମନ୍ୱିତ କରି ରଖିଛନ୍ତି। ଯଦି କୌଣସି ବୃକ୍ଷଲତା ଫଳ ଦେଇ ନ ପାରନ୍ତି ବି ଛାଇ ନିଶ୍ଚୟ ସେଥିରୁ ମିଳିବ, ହେଲା। ତେବେ ମହୁମାଛି ଜଗତବାସୀକୁ ମହୁ ପ୍ରଦାନ କରୁଛି କି ନାହିଁ? ଆମ ରୋଗ ବ୍ୟାଧି ଭଲ କରୁଛି ମହୁ ଦ୍ୱାରା। ସାଧବ ବହୁ ପୋକ ଛୋଟ ଶିଶୁର ଥଣ୍ଡା ରୋଗ ନିରାକରଣ ପାଇଁ ଔଷଧ ଭାବେ ବ୍ୟବହାର ହେଉଛି କି ନାହିଁ? ତେବେ ଏମିତି ଆଲୋଚନା କଲେ ଆଲୋଚନାର ପରିସର ବ୍ୟାପକ ହୋଇଯିବ। ଖାଲି ଏତିକି ଜାଣ, ଈଶ୍ୱରଙ୍କ ତିଆରି ସମସ୍ତ ଜୀବଜଗତ କିଛି ନା କିଛି ମଙ୍ଗଳ କାର୍ଯ୍ୟ କରୁଛନ୍ତି, ହେଲା। ତାଙ୍କର ଚେତନା ନଥିବାରୁ ଉପକାରୀ ମନୋବୃତ୍ତି ପୋଷଣ କରି ସେମାନେ ଏ କର୍ମ କରୁନାହାନ୍ତି, କିନ୍ତୁ ତାଙ୍କ ଦ୍ୱାରା ପ୍ରକୃତିର ନିୟମ ତାଙ୍କ ଦ୍ୱାରା ସ୍ୱୟଂଚାଳିତ ଭାବରେ ଆପେ ଆପେ ପାଳିତ ହେଉଛି। ବୁଝିପାରିଲ ନା କଥା? ମଣିଷ ପାଇଁ ଯେମିତି ଖାଦ୍ୟ ପ୍ରସ୍ତୁତ କରାଯାଉଛି, ଅନ୍ୟ ଜୀବଜନ୍ତୁଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି କି? ତାଙ୍କ ପାଇଁ ପ୍ରକୃତିରେ ସବୁ ଖଞ୍ଜା ହେଇକି ରହିଛି, ପାଇଲେ ଖାଇଲେ ଆଉ କ'ଣ, ପୁଣି ଯୋଉଦିନ ନ ପାଇଲେ ଉପାସ ରହିଲେ। ତାଙ୍କ ପାଇଁ ଜୀବନ ଧରିବା ଟିକେ କଷ୍ଟକର, ମାନେ ତାପ ସହିବାକୁ ତାକୁ ପଡ଼ୁଛି। ଅଲଗା ଜୀବଜନ୍ତୁ ତାପ ସହିକରି ବଞ୍ଚୁଛନ୍ତି କି ନାହିଁ, କିନ୍ତୁ ଜଗତର କଲ୍ୟାଣ କରୁଛନ୍ତି। ମଣିଷ ଖରା ବର୍ଷା ଶୀତରୁ ରକ୍ଷା ପାଇବା ପାଇଁ ତାର ଘର ଅଛି କି ନାହିଁ? ଅନ୍ୟାନ୍ୟ ଜୀବଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ଘର ଅଛି କି? ତାକୁ ଖରା ବର୍ଷା ଶୀତ କାକର ସହିବାକୁ ପଡ଼ୁଛି, ବାତ୍ୟା ବନ୍ୟା ବଜ୍ରପାତ କୁଆପଥର ଆଘାତ ସହିବାକୁ ପଡ଼ୁଛି। ଏଇ ତାପ ସହ୍ୟ କରିବା ପାଇଁ ତାଙ୍କୁ କୁହାଯାଇଛି ଯେ ଏଟା ତାଙ୍କ ପାଇଁ ହେଉଛି ତପସାଧନ, ହେଲା। ତାପ ସହିବାଟା ହେଉଛି ତପସ। ଏଇ ତାପ କଷ୍ଟ ସହି ଅନ୍ୟାନ୍ୟ ଜୀବଜନ୍ତୁ ମଣିଷ ଜନ୍ମ କେମିତି ପାଆନ୍ତି? ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଈଶ୍ୱରଙ୍କ ସୃଷ୍ଟିରେ ଗୋଟେ ନିୟମ ଅଛି, କ୍ରମ ବିବର୍ତ୍ତନ। ଗୋଟେ ଉଦାହରଣ, ଲୁହା ପଥର କଞ୍ଚାମାଲ ହେଇକିରି ଥିଲା, ତାକୁ ପ୍ୟୁରିଫାଇ କରାଯାଏ, ହଁ କି ନାହିଁ? ତାପରେ ସେଥିରୁ ଶୁଦ୍ଧ ପରିଷ୍କାର ଲୁହା ବାହାର କରାଯାଏ, ତାପରେ ସେଥିରୁ ବ୍ୟବହାର ଯେଉଁ ଉପକରଣ ନିର୍ମାଣ କରାଯାଏ, ହଁ କି ନାହିଁ? ଆଚ୍ଛା, ଖଣିରୁ ଆସିଥିବା ଲୁହା ପଥର କ୍ରମ ପର୍ଯ୍ୟାୟ ଦେଇ ଗ୍ରାହକ ପାଖରେ ବ୍ୟବହାର ଯେଉଁ ଉପକରଣ ହେଇକିରି ପହଞ୍ଚିଲା, ଏଥିପାଇଁ ଅନେକ ସମୟ ଲାଗିଲା କି ନାହିଁ? ଅନେକ କଷ୍ଟ ସ୍ୱୀକାର କରାଗଲା କି ନାହିଁ? ଏ କାର୍ଯ୍ୟ ମଣିଷ ଦ୍ୱାରା ସମ୍ପାଦନ ହେଲା, ହେଲା। ଜୀବର ଜୀବନଚକ୍ର ଯେଉଁ କର୍ମ ପର୍ଯ୍ୟାୟ ଦେଇ ଶେଷରେ ମନୁଷ୍ୟ ଜନିରେ ପହଞ୍ଚେ ତାହା ଈଶ୍ୱରଙ୍କ ଦ୍ୱାରା ସମ୍ପାଦନ ହେଇଥାଏ। ବୁଝିପାରିଲ ନା? ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ। ଏକ କୋଷୀ ପ୍ରାଣୀ କ୍ରମ ବିବର୍ତ୍ତନ ପ୍ରଣାଳୀରେ ମନୁଷ୍ୟ ଜନି ପର୍ଯ୍ୟନ୍ତ ଜୀବନଯାତ୍ରା କରିପାରୁଛି, ଏହା ଈଶ୍ୱରଙ୍କ ସୃଷ୍ଟିର ନିୟମ। କେଉଁ ଜନ୍ମ ପରେ କେଉଁ ଜନିକୁ ଉତ୍ତୀର୍ଣ୍ଣ ହୁଏ ଜୀବ ତାର ଗୋଟେ ହିସାବ କିତାବ ଅଛି। ଆଧୁନିକ ଯୁଗର ଉଚ୍ଚଶିକ୍ଷିତ ବ୍ୟକ୍ତିମାନେ ଏହା ଉପରେ ଅନେକ ତର୍କ କରୁଛନ୍ତି, ତର୍କରେ କୌଣସି ସିଦ୍ଧାନ୍ତ ମିଳେ ନାହିଁ, ଏକଥା ତୁମେ ଜାଣିଥିବ। ସାଧାରଣ ଲୋକ ସମ୍ବାଳୁଆ ପ୍ରଜାପତିରେ ପରିଣତ ହେବାର ବିବର୍ତ୍ତନକୁ ଦେଖିଛନ୍ତି କି ନାହିଁ? ଏଟାକୁ ସ୍ୱୀକାର କରୁଛନ୍ତି। ହେଲେ ଅନେକ ଜନି ଭ୍ରମଣ କରି ଜୀବ ଶେଷରେ ମନୁଷ୍ୟ ଜନ୍ମ ପ୍ରାପ୍ତ ହୁଏ, ଏ କଥାକୁ ନିଃସନ୍ଦେହରେ ସେମାନେ ଗ୍ରହଣ କରିପାରୁନାହାନ୍ତି। ଠାକୁର ଷଷ୍ଠ ସଂଖ୍ୟା ଚରମର ଜିଜ୍ଞାସା ଜିଜ୍ଞାସୁ ସ୍ତମ୍ଭରେ ଦେଖିବ, ସେ ଲେଖିଛନ୍ତି, ଆମର ଆଶ୍ରମର ପ୍ରଥମ ଆଚାର୍ଯ୍ୟ ଯିଏ କିଏ ଥିଲେ, ଯତିସ୍ତା, ସେ ପ୍ରଶ୍ନ ପଚାରିଛନ୍ତି, ଠାକୁର ଉତ୍ତର ଦେଇଛନ୍ତି। ସୃଷ୍ଟି ନିୟମର କ୍ରମ ବିକାଶରେ ଜୀବ ଯଦି ଜ୍ୱନି ପରେ ଜ୍ୱନି ଅତିକ୍ରମ କରେ ମନୁଷ୍ୟ ଜ୍ୱନିରେ ପହଞ୍ଚିବ, ତେବେ ତା ଭିତରେ ଧର୍ମ ଜିଜ୍ଞାସା ଆସିବ। ଯଦି କୁକୁର ବିଲୁଆ ଛେଳି କୁକୁଡ଼ା ୟାଙ୍କର ପୂର୍ଣ୍ଣ ଜୀବନକାଳ ବଞ୍ଚିବା ପୂର୍ବରୁ ତାକୁ ଆମ ସ୍ୱାର୍ଥ ପାଇଁ ମାରି ଦିଆଯାଏ, ସୃଷ୍ଟିର ନିୟମରେ ବ୍ୟତିକ୍ରମ ହେଇଗଲା। ବୁଝିପାରିଲ? ଆଜ୍ଞା। ଭାଗବତ କହିଲେନି କି, ଜୀବ ଜୀବ ଗଲାବେଳେ ଯାହା ସେ ଦେଖିଥାଏ ଡୋଳେ, ଭୟ ଚିନ୍ତ ଏଇ ତାର ରୂପ ଜନ୍ମ ହିଁ ଘେନି ସେହି ରୂପ। ୟାର ଆଉ ଅର୍ଥ ଅଛି, ଆହୁରି ମୀମାଂସା ଅଛି, କିନ୍ତୁ ଏ କ୍ଷେତ୍ରରେ ଆମେ ମୀମାଂସାଟା କ'ଣ ବୁଝିବା। ମଣିଷକୁ ଦେଖି ସେ ପଶୁଗୁଡ଼ିକ ଜୀବନ ତ୍ୟାଗ କଲେ, ତେବେ ସେ କେଉଁ ଜନ୍ମ ପାଇବେ?
मला बेलू क्या देखिले मनुष्य को देखिले मनुष्य जोनि से प्राप्त भितर पशु प्रवृत्तिटा रही मनुष्य धर्म जिज्ञासा आसब ना प्रथम जोनि 80 लक्ष जोनि पर्यंत जीव जोनि पर जोनि जो अतिक्रम करे से निजर कौन कर्तृत्व न था ईश्वर ता कर बुझिपारे कि बुझिपारे कारण मनुष्य व्यतीत अगर कौन सी जीव भितर उन्नति कामना न था कुकुर बिलई स्कूल कलेज यूनिवर्सिटी पाठ पढ़ते कि भितर धर्मीय चेतना मध्य न था कि भौतिक उन्नतिर चेतना न था भितर केवल चारिटा जिनस थाए आहार निद्रा भय मैथुन महाभारत गोटे सुंदर श्लोक अच्छी आहार निद्रा भय मैथुन च सामान्य मेतम पशुभीर नाराणाम धर्म ही ते सामधि को विशेष धर्मेण ही ना पशु भी समान आहार निद्रा भय मैथुन ए चारोटी गुण चारोटी कर्म पशु भितर रही मनुष्य भितर भी अच्छी तेरे मनुष्य श्रेष्ठ कहीं ना मनुष्यर विशेषता हूँ से धर्म जिज्ञासा कै जो मनुष्य भितर धर्म जिज्ञासा नहीं से पशु सहित तो सामान आ कौन तहार केवल आहार निद्रा भय मैथुन चार्टा अच्छे मनुष्य मानविकता ना आ बुझिपारा तेरे कथाटा कौन है जीवर प्रथम जोनि तार जो यात्रा आरंभ हुए 80 लक्ष जोनि पर्यंत से प्रकृतिर नियम आग को अतिक्रम करुथाय से निजर कौन से उन्नतिमूलक चिंताधारा कार्य करू न थाए साधारण लोक जमी कहते जे पशुपक्षी अन्यान्य जीवजंतु भितर कौनसी जीव भितर बिल्कुल चेतना न थाए ए कथाटा नुहे तांको भितर बंचिबा पई साधारण आवश्यकता खोजिबार गोटे चेतनाटे थाए ईश्वर दत्त चेतना सेटा कहा जाए भोक हेले खाद्य खोजिबा शोष हेले पानी खोजिबा निद लागिले सोइबा पई गोटे भल जागा खोजिबा ताकु के मारि देबाकु इच्छा कले से भयरे आक्रमण कले दौड़िकिरी पळेइबा जौन उद्दीपना सृष्टि हेले संभोग पई साथी खोजिबा ए सामान्यतम चेतना तांको भितर थाए मनीष भळी बाई चढ़ई अच्छा इंजीनियर पाठ पढ़ी थाए कि मात्र से केड़े कौशल बाई चढ़ई बसा देखी चना मनीष से इंजीनियरिंग पाठ पढ़ी तेज से घर या चेतना अच्छे कि नहीं अच्छा उई मानक संगठन देखीच संघ शरण छावी उई मानक देखीच कि नहीं संघ एकाठी मिसिक जो हुंका तैयारी करती आम मनीष या सूक्ष्म केड़े सुंदर भाव में कुंभार पोक निजपाई जो मटी घर टे या कैनि तेणु बहुत जीवजंतु निजर सुरक्षापाई ईश्वर दे गुण को कार्यकारी करते मात्र से कार्य व्यतीत से अन्य कौन से कार्य करें बाई चढ़ई हुई हुंका तैयारी करें मनीष छण छपर मटी घर बन पार सीमेंट बाली कोठा घर भी मनीष या बुझिपारा कथा तेणु विशेष कथा है अन्न्य जीव पाखे बंचार उपाय थाए आहार निद्रा भय मैथुन पाई बुद्धि कटे पारे मात्र ता भितर धर्म जिज्ञासा न थाए धर्म अर्जन पर अभिलाष न थाए धर्म कौन कि गोटे प्रकार अर्थ रे आम बुझा जे सत्यर सन्धान हूँ धर्म मुए मु भोगुवा दुखर कारण कौन पशुपक्षी ए प्रकार सत्यर सन्धान करती ना आम आलोचनार विषय वस्तु था कौन ना मनुष जन्म पाइबापी के जोनि जीव तपस्या करा तो उत्तर हैला 80 लक्ष जोनि ईश्वर इच्छा रे जीव गोटिक पर गोटी अतिक्रम करी मनुष्य जोनि रे पहुंचे स्वयंचालित प्रकृति नियम रे जीव मनुष्य जन्म पाए अन्यान्य जोनि रे ईश्वर ता द्वारा जगतर उपकार कराई थांती समस्त जीवों द्वारा किछि ना किछि उपकार होई थाए तेणु ताकू श्रेष्ठ जीव मनुष्य जन्म भगवान दियंती बुझिपाल आगुरी उपकार तेणु मनुष्य जन्म पाइला जीव शेष लक्ष्य स्थल में पहुंची न थाए पहुंची पारि मनुष्य जन्म पाइला धर्म जिज्ञासा रखिले तार आत्मोन्नति हम तत्वदर्शी हम मुख्य गति लाभ कर आ मनुष्य जन्म पाइबा पर्यंत जीवर श्रेणी उत्तीर्ण दायित्व था क्या पाखे ईश्वर पाखे मनुष्य जन्म पाईगला ईश्वर आउ जीवर श्रेणी उत्तीर्ण दायित्व ग्रहण करती ना जमी चाकरी पाइबा पर्यंत माँ बापा पुओ झीर दायित्व बहन करती चाकरी पाइगला चाकरी क्षेत्र में केमी तिष्टि रमि प्रमोशन पाइब एटा माँ बापा करेंगे कि निज कर्म से निर्भर कै निजर दक्षता निजर पारापणिया निर्भर कै तेणु मनुष्य जन्म पाइला जीव सत्मार्ग से चलने सत्यर सन्धान कर सत्य पाखे पहुँची पार बुझेगा कथा तेरे अनेक जन्म तपफले मानव जन्म मोहित अर्थ कौन है
ଗୋଟିଏ ପ୍ରକାର ଅର୍ଥ ଯେ ଜୀବ 80 ଲକ୍ଷ ଜ୍ୱନି ପଥ ଦେଇ ଜୀବନକାଳ ଭିତରେ ନାନା ଜ୍ୱନିରେ ଭ୍ରମଣ କରି ଜୀବନ ଧରି ଯେଉଁ ତାପ ସହେ ଏବଂ ସ୍ୱୟଂଚାଳିତ ଭାବରେ ଜଗତର କଲ୍ୟାଣ ପାଇଁ ସେ କ'ଣ ଆପେ ଆପେ ତା ଦ୍ୱାରା ଯେଉଁ କଲ୍ୟାଣ ସାଧନ ହୁଏ ପୁରସ୍କାର ସ୍ୱରୂପ ଭଗବାନ ତାକୁ ମନୁଷ୍ୟ ଜନ୍ମ ଦିଅନ୍ତି। ବୁଝିହେଲା? ୟାର ଆଉ ଗୋଟିଏ ଅର୍ଥ ହେଲା, ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନକୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।